ଭଦ୍ରକ ଜିଲ୍ଲା କୌପୁର ଗ୍ରାମ ପଞ୍ଚାୟତର ଶିରପୁର ଗ୍ରାମର ନିବାସୀ ଶିବାଜୀ ବାରିକ। ସେ ଜଣେ ଦିନ ମଜୁରିଆ। ସେ ତାଙ୍କର ପିଲା ଓ ଧର୍ମପତ୍ନୀଙ୍କ ସହିତ ଦୁଃଖେ କଷ୍ଟେ ଚଳୁଥିଲେ। ହଠାତ୍ ରାତ୍ରିରେ ଶୋଇଥିବା ସମୟରେ ଘରେ ନିଆଁ ଲାଗିଗଲା, ଯାହାଫଳରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସୋସିଆଲ ମିଡିଆରୁ ମା ବିରଜା ସେବା ସଂଗଠନ ଓଡ଼ିଶାର ନିର୍ଦ୍ଦେଶକ ମାନସ ପଣ୍ଡା, ପ୍ରେସିଡେଣ୍ଟ ଟୁକୁନା ଡାକୁଆ ଓ ସମସ୍ତ ଭାଇ ଭଉଣୀମାନେ ଜାଣି ସେଠାକୁ ଯାଇ ସହଯୋଗର ହାତ ବଢ଼ାଇଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶାର ନିଃସ୍ୱାର୍ଥପର ସେବାକୁ ସେଠିକାର ପ୍ରଶାସନ, ସରପଞ୍ଚ ଓ ଗ୍ରାମବାସୀମାନେ ପ୍ରଶଂସା କରିବା ସହିତ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି, ଶିବାଜୀ ବାରିକଙ୍କୁ ଯଥାଶୀଘ୍ର ଗୋଟେ ଇନ୍ଦିରା ଆବାସ ଘର ଦିଆଯାଉ। ମା ବିରଜା ସେବା ସଂଗଠନ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କର ଏପରି ସମାଜ ସେବା ସାରା ରାଜ୍ୟରେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବା ସହିତ ମା ବିରଜା ସେବା ସଂଗଠନ ଓଡ଼ିଶାର ନିର୍ଦ୍ଦେଶକ ମାନସ ପଣ୍ଡା ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରିଛନ୍ତି, ମାନବ ସେବା ହିଁ ମାଧବ ସେବା, ମାଧବ ସେବା ହିଁ ଈଶ୍ୱରଙ୍କ ସେବା। ତେଣୁ ଈଶ୍ୱରଙ୍କ ସେବା କରନ୍ତୁ ତଥା ମାନବମାନଙ୍କ ସେବା କରନ୍ତୁ ଓ ପିତାମାତାଙ୍କୁ ପୂଜା କରନ୍ତୁ। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।